ଗୋଟିଏ ଗାଁ ପାଖରେ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ବହୁତ ସାରା ପଶୁପକ୍ଷୀ ବାସ କରୁଥିଲେ। ସେଥିମଧ୍ୟରୁ ଗୋଟିଏ ପକ୍ଷୀ ମିକୁ ଚଢ଼େଇ ବୋଲି ରହୁଥିଲା। ସେଇ ମିକୁ ଚଢ଼େଇ ନିଜେ ସେ କୁହେ, ଏହି ଜଙ୍ଗଲରେ ରହିଲା ପାଖରୁ ମୁଁ ବହୁତ ଖୁସିରେ ରହିଛି। ଖାଇବା ପିଇବା ଫଳ ସବୁ ମୋର ମିଳିଯାଉଛି। ହେଲେ ଆଜି ମୁଁ ପଚାରିବି ଯାଉଛି ସବୁ ପଶୁପକ୍ଷୀ କେତେ ଖୁସିରେ ରହିଛନ୍ତି। ଏଇ କଥା ଭାବୁ ଭାବୁ ବତକ ଭାଇ ଟିକେ ଯାଉଥିଲେ। ବତକ ଭାଇ ଟିକେ ଶୁଣିଲ। ବତକଟି କହିଲା, କ'ଣ ହେଲା ମିକୁ ଚଢ଼େଇ? ନା କହିଲ ତମେ କେତେ ଖୁସିରେ ଅଛ? ବତକଟି କହିଲା, ଆଗରୁ ମୁଁ ବହୁତ ଖୁସିରେ ରହୁଥିଲି। ଏବେ ମିଟୁ ଶୁଆ ଆଉ ପାରାକୁ ମୁଁ ଦେଖିଲି, ସେ ପୃଥିବୀରେ ସେ ସବୁଠୁ ଖୁସିରେ ରହୁଛି। ଏଇ କଥା ଭାବି ସେ ପାରା ପାଖକୁ ମିକୁ ଚଢ଼େଇ ଗଲା। ମିକୁ ଚଢ଼େଇ କହିଲା, ମୁଁ ଯାଏ ପାରା ପାଖକୁ ଦେଖିବି ସେ କେତେ ଖୁସିରେ ରହୁଛି। ପାରା ପାଖକୁ ଯାଇ ପଚାରିଲା, ପାରା ଭାଇ ତୁମେ କେତେ ଖୁସିରେ ରହୁଛ? ପାରା ଭାଇଟି କହିଲା, ଆମେ ତ ବହୁତ ଖୁସିରେ ରହୁଥିଲୁ, ହେଲେ ଏଇ ଲୋକମାନଙ୍କୁ ଦେଖ, ଏ ଲୋକମାନେ ଆମକୁ ନେଇ ନିଜ ଘରରେ ପଞ୍ଜୁରୀରେ ରଖୁଛନ୍ତି। ଆମେ ପଞ୍ଜୁରୀ ଭିତରେ ରହି ବନ୍ଦିଶାଳାରେ ରହୁଛୁ। ତମେମାନେ ବହୁତ ଖୁସିରେ ରହୁଛ। ଯାହା ଖାଇବାକୁ ମନ କରୁଛ ତାହା ଖାଇପାରୁଛ, ଉଡ଼ିବାକୁ ମନ କଲେ ଉଡ଼ି ଯାଉଛ। ହେଲେ ଆମକୁ ଦେଖ, ଆମେ ଏଇ ମଣିଷମାନେ ଆମକୁ ନେଇ ତାଙ୍କ ଘରେ ବନ୍ଦୀ କରି ରଖୁଛନ୍ତି। ଆମେ ନିଜ ଇଚ୍ଛାରେ କାହିଁ ଉଡ଼ି ବି ପାରୁନି, କିଛି ଖାଇ ବି ପାରୁନି। ହେଲେ ତମେମାନେ ବହୁତ ଖୁସିରେ ରହୁଛ, ନିଜ ଇଚ୍ଛାରେ ଉଡ଼ି ପାରୁଛ ଆଉ ନିଜେ ଖାଇପାରୁଛ।